ଆଶ୍ରମ କାହାର ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି ଶ୍ରୀହୀନ ଦିଶୁଛି ଆଶ୍ରମ ହଁ ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମ ଦିନେ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ ତପ କରିବାକୁ ଗଲେ ନିଜେ ହିମାଳୟ ହଁ ମହାତ୍ମା ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳ ଜାଣିଲେ ସମସ୍ତ ଆଉ ଦୂରଙ୍ଗରେ ଦେଲେ ଅଭିଶାପ ଶରୀରଟା ପାଲଟିବ ମିର୍ଜିବ ପାଷାଣ ତାପରେ କ'ଣ ହେଲା ଗୁରୁଦେବ କେତେ ଯେ ଅନୁନୟ କରି କହିଲେ ଅହଲ୍ୟା କିନ୍ତୁ ଋଷିଶାପ ନହେଲା ଖଣ୍ଡନ କହିଥିଲେ ଏତିକି ମାତ୍ର ଜନମିରେ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ ଘରେ ତାଙ୍କ ପାଦ ସସ୍ତେ ଲଭିବ ସେ ପୁନର୍ଜନ୍ମ ସେଇଦିନ ଠାରୁ ଅହଲ୍ୟା ପାଷାଣ ହୋଇ ପଡ଼ିଛେ ଆଶ୍ରମ ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର ଚିତ୍ତଣ ପତ୍ରର ଗୁରୁଦେବ ଜଗତ ଜୀବ ରାମ ଜଗତ ଜୀବ ରାମ ଆଉ
Thank you.
ଚାଲବଶ୍ୟ ଶ୍ରୀରାମଲକ୍ଷ୍ମଣ ଅତିକର୍ମ କରି ଗଙ୍ଗା ନଦୀ ପହଞ୍ଚିବା ଆମେ ମିଥିଲା ଦେଶ ଜନକ ଦରବାରେ, ଆଉ ସେଠାରେ ଦେଖିବା ଆମେ ସୀତା ସ୍ୱୟମ୍ବର। ତେବେ ଚାଲନ୍ତୁ ଗୁରୁଦେବ, ତେବେ ଚାଲବଶ୍ୟ ଶ୍ରୀରାମ ଲକ୍ଷ୍ମଣ।